ବାଲେଶ୍ୱର ନୀଳଗିରିରେ ପୁଣି ହାତୀ ଆତଙ୍କ। କୁଳଡିହା ଅଭୟାରଣ୍ୟର ନୀଳଗିରି ଉପଖଣ୍ଡ ଅଧୀନ ଜୁଣିଆ ଗ୍ରାମରେ ରାତି ଅଧରେ ଗାଁରେ ପଶିଲା ହାତୀ। ଖଳାରେ ଶୁଖାଯାଇଥିବା ଧାନ ଖାଇବା ପାଇଁ ହାତୀ ପଲ ପଶିଛନ୍ତି। ଘର ଭାଙ୍ଗିବା ସହ ଲୋକଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଜଣେ ଗୁରୁତର ହେବା ସହ ଜଣେ ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ନାଗେନ୍ଦ୍ର ଦଳେଇ, ତେଣୁ ମେଡିକାଲରେ ଗୁରୁତର ଭାବେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ତ୍ରୀ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ସେ ସାମାନ୍ୟ ଆହତ ବି ହୋଇଛନ୍ତି। ଖବର ପାଇ କୁଳଡିହା ରେଞ୍ଜର ବିଜୟ ମହାପାତ୍ର ଗୁରୁତରଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି।